ନୂଆପଡ଼ା ଏମ୍ ଡି ଜେ ରୂପେକର। ଏଇଟା ହେଉଛି ଆମର ଅଲ୍ ଓଭର ଇଣ୍ଡିଆ ଚାଲିଛି ଆମର ଜିଡିଏସ୍ ମାନଙ୍କର ଦାବି। ଯେଉଁ କଂଗ୍ରେସ କମିଟିର ରିପୋର୍ଟ ଯେଉଁ ସରକାର ବସାଇଥିଲା 2016 ସେଇଟା ପ୍ରକାଶିତ ହେଲା, ସେଇଟା ଆଜି ପର୍ଯ୍ୟନ୍ତ ସରକାର ମାନିନି କିଛି, ସେଇଟା ମାନୁ। ଆଉ 8 ଘଣ୍ଟା ସମସ୍ତଙ୍କର ଡ୍ୟୁଟିର ସମୟ ସୀମାକୁ ବଢ଼ାଯାଉ। ଆଉ ଗ୍ରାଚ୍ୟୁଟି ଆମକୁ 1,00,000 ଟଙ୍କା ଯେଉଁ 1.5 ଲକ୍ଷ ଦେଉଛି ସେଇଟା 5 ଲକ୍ଷ କରାଯାଉ। ଆଉ ଆମର ଚିକିତ୍ସା ସୁବିଧା ମଧ୍ୟ ସେଥିରେ ହଉ ବୋଲି ଆମେ ଏ ଦାବିଟା ଷ୍ଟ୍ରାଇକ୍ରେ ବୁଝୁଛୁ। ସନ୍ତୋଷ କୁମାର ନାୟକ, ଏସ୍ଟିଏସ୍ସି ୟୁନିଅନ୍ ଆଉ ପୋଷ୍ଟାର ସେକ୍ରେଟେରୀ, ତା ସହିତ ଡିଭିଜନାଲ୍ ଅର୍ଗାନାଇଜର। ଆଉ ଆମର ପୋଷ୍ଟାର ଦାବି ରହୁଛି, ଆମର ଜିଡିଏସ୍ର ଭାଇ କର୍ତ୍ତୃପକ୍ଷମାନଙ୍କର ଦାବି ଅଛି ଯେ 8 ଘଣ୍ଟା ଯେନ୍ ଡ୍ୟୁଟି 4 ଘଣ୍ଟା ଅଛି ସେ ଡ୍ୟୁଟିକୁ ଆମେ 8 ଘଣ୍ଟା ବଢ଼ାବାର୍ ଲାଗି ଚାହୁଁଛୁ। ଆଉ ସେକେଣ୍ଡରେ ଯେନ୍ ବର୍ଷ ଆମର ମେଡ଼ିକାଲ ଇନକ୍ରିମେଣ୍ଟ ଅଛି ତାଙ୍କେ ଆମେ ଯେନ୍ଟାକି ବହୁତ କମ୍ ଅଛି 1,50,000 ଯାହାକି ଆମେ 5 ଲକ୍ଷ ପ୍ରତି ଦାବି କରୁଛୁ। ତାର ସହିତ ଆମକୁ ପେନ୍ସନ୍, ତାପରେ 12 ବର୍ଷ 24 ବର୍ଷ ଯେଉଁମାନଙ୍କୁ କର୍ତ୍ତୃପକ୍ଷମାନଙ୍କୁ ପୁରି ଯାଇଛି 12 ବର୍ଷ 24 ବର୍ଷ 36 ବର୍ଷରେ ପ୍ରମୋସନ୍ ଦିଆଯାଉ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟରେ। ତାପରେ ଆମର ଯେନ୍ ଟାର୍ଗେଟ ନାଁରେ ଯେନ୍ ଜିନିଷ୍ମାନେ ଉଠୁଛି, ଟାର୍ଗେଟ ଦିଆହେଉଛି, ସେ ଜିନିଷଟାକୁ କମ୍ କରାଯାଉ ବୋଲିକରି ଆମେ ଏ ଦାବିଟା ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଲୁ ରହୁ ବୋଲିକରି ଚେଷ୍ଟା କରୁଛୁ।